ରୋହିତ ଶର୍ମା ଏବଂ ଦିନେଶ କାର୍ତ୍ତିକଙ୍କ ଯୋଡ଼ି ପୁଣି ଥରେ ନଜର ଆସିବ ଏ ବର୍ଷ ଟି 20 ୱାର୍ଲଡ କପ୍ 2022ରେ। ରୋହିତ ଶର୍ମା ଟିମ୍ ପାଇଁ ରେଗୁଲାର ଖେଳି ଆସୁଛନ୍ତି ଏବଂ ସେ ଏବେ ଭାରତ ପାଇଁ ତିନୋଟି ଫର୍ମାଟରେ କ୍ୟାପ୍ଟେନ୍ସି କରୁଛନ୍ତି। ରୋହିତ ଶର୍ମା ତାଙ୍କ କ୍ୟାପ୍ଟେନ୍ସି ବଳରେ ଆଇପିଏଲ ମୁମ୍ବାଇ ଇଣ୍ଡିଆନ୍ସକୁ ପାଞ୍ଚ ପାଞ୍ଚ ଥର ଆଇପିଏଲ ଟ୍ରଫି ଜିତାଇ ସାରିଛନ୍ତି। ତ ଏ ବର୍ଷ ଅଷ୍ଟ୍ରେଲିଆରେ ଆୟୋଜିତ ହେବାର ଥିବା ମେନ୍ସ ଟି 20 ୱାର୍ଲଡ କପ୍ 2022 ହେଉଛି ରୋହିତ ଶର୍ମାଙ୍କ କ୍ୟାରିୟର ଏହା ପ୍ରଥମ ଟି 20 ମ୍ୟାଚ୍ ଅଧିନାୟକ ଭାବରେ। କ୍ୟାପ୍ଟେନ୍ ରୋହିତ ଶର୍ମା ତାଙ୍କର ଏକ ଇଣ୍ଟରଭ୍ୟୁରେ ସେ ସିଧାସଳଖ କହିଛନ୍ତି ଯେ ଏ ବର୍ଷ ଏସିଆ କପ୍ରେ ଆମେ ଆମର ଖରାପ ବୋଲିଂ ଲାଇନ୍ ଯୋଗୁଁ ହିଁ ହାରିଲୁ, କାରଣ ଆମ ଦଳରେ ଦ୍ରୁତଗାମୀ ବୋଲର ଜସପ୍ରୀତ ବୁମରା ଏବଂ ମହମ୍ମଦ ସାମି ଟିମ୍ରୁ ବାହାର ଥିଲେ ଏବଂ ସେଥିପାଇଁ ଆମେ ଏ ବର୍ଷ ଏସିଆ କପ୍ 2022ରେ ଲିଗ୍ରୁ ହିଁ କଟିଗଲୁ, କାରଣ ଆମର ଖରାପ ବୋଲିଂ ଲାଇନ୍ ଯୋଗୁଁ ଆମକୁ ଦୁଇଟି ମ୍ୟାଚ୍ ହାରିବାକୁ ପଡ଼ିଲା। ବିରାଟ କୋହଲିଙ୍କ ଫର୍ମ ନଥିଲେ ମଧ୍ୟ ଏସିଆ କପ୍ରେ ତାଙ୍କର ପୁରାତନ ଫର୍ମ ଫେରି ଆସିଛି ଏବଂ ସେ ଆମ ଟିମ୍ ପାଇଁ ଏସିଆ କପ୍ 2022ରେ ସର୍ବାଧିକ ରନ୍ କରିଛନ୍ତି। ତ ଏ ବର୍ଷ ଅଷ୍ଟ୍ରେଲିଆରେ ଆୟୋଜିତ ହେବାର ଥିବା ମେନ୍ସ ଟି 20 ୱାର୍ଲଡ କପ୍ 2022 ପାଇଁ ଟିମ୍କୁ ଫେରି ଆସିଛନ୍ତି ଆମର ଦ୍ରୁତଗାମୀ ବୋଲର ଜସପ୍ରୀତ ବୁମରା ଏବଂ ମହମ୍ମଦ ସାମି ଏବଂ ତାଙ୍କ ସହିତ ଟିମ୍ରେ ସାମିଲ ହୋଇଛନ୍ତି ସ୍ଲୋ ଆର୍ମ ପେସର ହର୍ଷଲ ପଟେଲ। ଏବଂ ଆମ ଟିମ୍ରେ ବଡ଼ ଦୁଃଖ କଥା ହେଉଛି ଯେ ଆମର ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଟିମ୍ରୁ ବାହାର ହୋଇଛନ୍ତି, କାରଣ ତାଙ୍କ ଗୋଡ଼ରେ ଏସିଆ କପ୍ 2022ରେ ଆଘାତ ଲାଗିଥିବାରୁ ସେ ଏ ବର୍ଷ ଟି 20 ୱାର୍ଲଡ କପ୍ ପାଇଁ ଟିମ୍ରୁ ବାହାର ରହିବେ। ଅନ୍ୟପଟେ ଦିନେଶ କାର୍ତ୍ତିକଙ୍କ କ୍ୟାରିୟରରେ ସେ ପ୍ରଥମ ଥର ପାଇଁ 2007 ମସିହାରେ ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱରେ ଟି 20 ୱାର୍ଲଡ କପ୍ ଦଳରେ ସାମିଲ ହୋଇଥିଲେ ଏବଂ ସେ ସେବେଠୁ ହିଁ ଦଳରେ ଆଉ ସ୍ଥାନ ପାଇପାରି ନାହାନ୍ତି, କାରଣ ତାଙ୍କର ଖରାପ ଫର୍ମ ଏବଂ ଏମ ଏସ୍ ଧୋନିଙ୍କ ଯୋଗୁଁ ହିଁ ତାଙ୍କୁ ଦଳରେ ସାମିଲ କରାଯାଉନଥିଲା। ତ ଏ ବର୍ଷ ଇଣ୍ଡିଆନ ପ୍ରିମିୟର ଲିଗରେ ସେ ବେଙ୍ଗାଲୁରୁ ଦଳ ତରଫରୁ ଭଲ ରନ୍ କରିଥିଲେ ଏବଂ ସେ ପୁଣି ଥରେ ଟିମ୍କୁ ଦୀର୍ଘ 15 ବର୍ଷ ପରେ ଫେରିଛନ୍ତି।